କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରୁ ଓହରି ନାହାନ୍ତି ଚାଷୀ ସଂଗଠନ। ଆଜି ସାରା ଦେଶରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିବେ ଆନ୍ଦୋଳନକାରୀ। ଏହାକୁ ଆଖିଆଗରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟ ରାଜ୍ୟକୁ ଲାଗିଥିବା ସମସ୍ତ ସୀମାରେ ପୋଲିସ କଡ଼ା ପ୍ରହରା ଦେଉଛି। ସେଭଳି ଆନ୍ଦୋଳନ ପୂର୍ବରୁ ବିଭିନ୍ନ ସ୍ଥାନରେ ମହାପଞ୍ଚାୟତ କରି ଲୋକଙ୍କୁ ଏକାଠି କରିଛନ୍ତି ଚାଷୀ ସଂଗଠନ। ଚକାଜାମ ଆନ୍ଦୋଳନରେ ସାମିଲ ହେବେ ଓଡ଼ିଶା କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ସହିତ ଅନ୍ୟ ସଂଗଠନଗୁଡ଼ିକ 23ଟି ଜିଲ୍ଲାରେ ଚକାଜାମ କରିବେ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନ ଆବାହକ। ତେବେ ଦିଲ୍ଲୀ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ଚକାଜାମ ଆନ୍ଦୋଳନ ହେବ ନାହିଁ ବୋଲି ଚାଷୀ ନେତା ରାକେଶ ଟିକାତ ସ୍ୱଷ୍ଟ କରିଛନ୍ତି। ଏହିସବୁ ରାଜ୍ୟରେ ଚାଷୀମାନେ କେବଳ ଜିଲ୍ଲାପାଳଙ୍କୁ ସେମାନଙ୍କର ସ୍ମାରକପତ୍ର ପ୍ରଦାନ କରିବେ। ଆନ୍ଦୋଳନକୁ ଆଖିଆଗରେ ରଖି ଉତ୍ତରପ୍ରଦେଶ, ହରିୟାଣା ଏବଂ ଦିଲ୍ଲୀ ସରକାର ଚାଷୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ନ କରିବାକୁ କହିଛନ୍ତି। सारी जगह पर जैसे संयुक्त मोर्चा की कॉल है उसी तरीके से ऑर्गेनाइज होना है और शांतिपूर्वक होना है। उसमें थोड़ा ये उत्तर प्रदेश और उत्तराखंड के लिए ये कहा गया है कि वहाँ चक्का जाम यहाँ ना हो, तो वहाँ पर ज्ञापन के माध्यम से अपनी जो समस्याएं हैं वो सरकार को अवगत कराया जाता है, ज्ञापन देते हैं। मतलब जो चक्का जाम की जो कंसेप्ट है उसमें उत्तराखंड और यूपी को अलग किया गया है कि कुछ विषयों को लेकर के कल तय हुआ, कल टिकैत साहब